नमस्कार आज मु मालपुआ बनेबी सेतिपई मु एठी गोटे कप मैदा नेची आपण मैदा संगे अटा को भी मिसे की यूज कर परिबे। 2 चम्मच सुजी नेची, 3 चम्मच राबड़ी नेची। आपण आज अगर कंडेंस मिल्क किंबा मिल्क पाउडर भी यूज कर परिबे। चीनी सिरा करिया पई गोटे पाचिला कदळी की भल भाबे चकटी की नेची। हाफ ग्लास क्षीर, गोटे पिंच लुण, दुटा गुजराती गुंड कर नहीं, हाफ चमच पान मदुरी। तो प्रथम आम एम गोटे मिक्सिंग बाउल नहीं जावा से सब जिनस को एड करदे। कदमी पकेले मालपुआ सॉफ्ट होता है। यदि आपन को कदमी पसंद नुह ताल आपण आपको स्किप करें। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଟେ ବ୍ୟାଟର୍ ବନେଇ ନେବା। ଏକାବେଳେ ସବୁ କ୍ଷୀର ଦେବେନି, ଆବଶ୍ୟକ ଅନୁସାରେ ଦେଖିକି ଦେବେ। ତ ଏଠି ଆମର ବ୍ୟାଟର୍ ରେଡି ହୋଇଯାଇଛି। ବ୍ୟାଟର୍ର କନ୍ସିଷ୍ଟେନ୍ସି ଏମିତି ହେବା ଦରକାର। ଏବେ ଆମେ ୟାକୁ ଘୋଡ଼େଇକି ଅଧଘଣ୍ଟାରୁ 45 ମିନିଟ୍ ପାଇଁକି ଛାଡ଼ିଦେବା। ଯଦି ଆପଣ ମାଲପୁଆ ସାଙ୍ଗେସାଙ୍ଗେ ବନେଇବାକୁ ଚାହୁଁଥାନ୍ତି ତାହେଲେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକେଇକି 5-10 ମିନିଟ୍ ଛାଡ଼ିଦେବେ ଆଉ ତାପରେ ମାଲପୁଆ କରିପାରିବେ। ତ ଏଠି 45 ମିନିଟ୍ ହେଇଗଲାଣି। ବ୍ୟାଟର୍କୁ ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ବ୍ୟାଟର୍ ଏଠି ରେଡି ହୋଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ସିରା କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ଚିନି ନେଇଛି ଆଉ ସେଥିରେ ହାଫ୍ ବାଉଲ୍ ପାଣି ଦେଲି। ଭଲ ଭାବେ ମିଶେଇଦେବା ଚିନି ଆଉ ପାଣିକି। ତ ଏଠି ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ଆମେ ୟାକୁ 5 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ତା ଭିତରେ ଆମେ ମାଲପୁଆ ଛାଣି ନେବା। ମାଲପୁଆ ଛାଣିବା ପାଇଁ ଏଠି ଗୋଟେ ପ୍ୟାନ୍ରେ ତେଲ ଗରମ ହୋଇଯାଇଛି। ଏବେ ସେଥିରେ ଗୋଟେ ସର୍ଭିଂ ସ୍ପୁନ୍ ସାହାଯ୍ୟରେ ବ୍ୟାଟର୍କୁ ତେଲରେ ପକେଇବା। ଆକୁ ଖେଳେଇବା ଆବଶ୍ୟକ ନାହିଁ, ସେ ଆପେ ଆପେ ଗୋଟେ ରାଉଣ୍ଡ ସେପ୍କୁ ଆସିଯିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ତ ଏଠି ଗୋଟେ ମିନିଟ୍ ପରେ ମାଲପୁଆ ଫୁଲିକି ଉପରକୁ ଉଠି ଆସିଲାଣି। ଏବେ ତାକୁ ଓଲଟେଇ ଦେବା। ମଝିରେ ମଝିରେ ଏମିତି ଓଲଟେଇକି ଦୁଇ ପାଖକୁ ଭଲ ଭାବେ ଫ୍ରାଏ କରିନେବା। ତ ଏଠି ଆମର ମାଲପୁଆ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ମାଲପୁଆକୁ ଛାଣି ନେବା। ତ ଏଠି ସବୁଯାକ ମାଲପୁଆ ରେଡି ହୋଇଯାଇଛି। ଏବେ ଆମେ ଆକୁ ସିରାରେ ପକେଇବା। ସିରା ବି ଆମର ହୋଇଯାଇଛି। ଏବେ ଆମେ ସେଥିରେ ଗୋଟି ଗୋଟିକି ମାଲପୁଆକୁ ପକେଇଦେବା। ମାଲପୁଆକୁ ସିରାରେ ଭଲ ଭାବେ ବୁଡ଼େଇ ଦେବେ। ବୁଡ଼େଇକି ଆକୁ ଆମେ ଏମିତି 5-10 ମିନିଟ୍ ପାଇଁ ସିରାରେ ଛାଡ଼ିଦେବା। ତ ଏଠି 10 ମିନିଟ୍ ହୋଇଗଲାଣି। ସିରା ମାଲପୁଆ ଭିତରେ ଭଲ ଭାବେ ପଶିଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଆମର ଏଠି ମାଲପୁଆ ଖାଇବା ପାଇଁ ରେଡି ହୋଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଶେୟାର୍ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।